ମାଉସୀ ମାଉସୀ ମୁଁ ଜଣେ ବିଦେଶୀ ପୁଅ ଆସିছিল ମାଉସୀ ଦ୍ୱାର ଖୋଲେ ଦୂରରୁ ଜଣେ ବିଦେଶୀ ଆସିଛୁ ସେ କଥା କହନି ରେ ଆଉ ସେ କଥା କହନା କଣ ହେଲା ମାଉସୀ ଏବେ ଯାହା ହୋଇଛି ଅକାଧୁଛି ଗୁଣ ଗାଉଛ କହନା ମାଉସୀ ଅଖା ଧଉଛୁ ଗୁଣ ଗାଉଛୁ କଣ ହେଇଛି କି ତୋ ପାଇଁ ଜଣେ ବିଦେଶୀ ଘରେ ପୁଅ ଆସିଲା କହିଲା ମାଉସୀଲା ତୋ ଘରେ ପୁଅ ହୋଇ ରହିବି ତାର ମୋର ପୁଅ ହୋଇ ରହିବି କହିଲା କହିଲି ହଉ ମୋ ଘର ତ ପୁଅ ଝିଅ କେହି ନାହାନ୍ତି ଝିଅ ଜନ୍ମ କଲି ଖାଇଲି ପୁଅ ଜନ୍ମ କଲି ଖାଇଲି କଇତା ଜନ୍ମ କଲି ଖାଇଲି ମାଉସୀ ଲୋ କଇତାକୁ ମଧ୍ୟ ଜନ୍ମ କରୁଛୁ ଏଇଠି ମୋ ଦେହ କେମିତି କେତେ ସ୍ୱାମୀ ଚାଲିଗଲେ ତେଣୁ କରି ସାହି ପଡିଶାରେ ଗାଁ ଗହଳି ଲୋକେ କହନ୍ତି ଏ କଇତା ଖାଇ ରାଣ୍ଡର ପିଲା ଡାକୁଛୁ ସେଥିପାଇଁ ତୁ ଏମିତି କହିଲୁ ହଁ ବୋଲି କହିଲି ସେଇ ବିଦେଶୀ ଘର ପୁଅ ଘରେ ରହିଲା କେତେ ଦିନ ହେଲା ଭୋକ ଉପାସରେ ଆସିଥିଲେ ଗୋଟେ ହାଣ୍ଡିଏ ଯାଉ ରାନ୍ଧିଥିଲି ହାଣ୍ଡିକ ଯାଉ ଦେଲି ସବୁ ତ ଯାଉ ଖାଇଦେଲା ସବୁ ତକ ଯାଉ ଖାଇଦେଲା ତାପରେ କେତେ ଦିନ ହେଲା ଭୋକ ଉପାସରେ ଖାଇଲା ଖାଇଲେ ତ ଖାଇଲେ ଖାଉ ସେ ଖାଇସାରିଲା ପରେ ବିଦେଶୀ ଘର ପୁଅ ଶୋଇବ ବୋଲି ଘର ଟିକେ ଦେଲି ତ ଏଇ ଘରେ ଦେଲୁ ଗୋଟିଏ ଜାଗା ସେଇ ଘରେ ବିଦେଶୀ ଘର ପୁଅ ରହିଲା ଖଣ୍ଡେ ଦିନ ରାତିରେ ଶୋଇବ ବୋଲି ଗନ୍ଥା ଟିଏ ଦେଲ ଘରେ ଗନ୍ଥା ଥିଲା ଗନ୍ଥା ପାରିଲା ପୁଅ ଶୋଇଲା ବିଦେଶୀ ଘର ପୁଅ ଶୋଇଛି ପ୍ରଭାତରୁ ମୁହଁ ପଖାଳିବା ପାଇଁ ମୁଖ ଧୋଇବା ପାଇଁ ପାଣି ଢାଳୁ ଟିକେ ଧରିଗଲ ବିଦେଶୀ ଘର ପୁଅ ଘରେ ନାହିଁ ବିଦେଶୀ ଘର ପୁଅ ଘରେ ନାହିଁ ହେଲେ କଣ କଲୁ ଓ ଗଣ୍ଠିଲି ବାନ୍ଧି ତୁ ଆଇଛି ଭାବିଲି ବିଦେଶୀ ଘର ପୁଅ କାଲି ବଜାରରେ ବୁଲିବାକୁ ଯାଇଥିଲା ମୋ ମାଉସୀ ଖାଇବ ବୋଲି ମିଠା ଆଣି ରଖିଛି ମିଠା ଆଣି ରଖିଛି ତ ଖାଇବା ପାଇଁ ମନ ହେଇଗଲା କେମିତି ମିଠା ବୋଲି ଜାଣିଲି ସେଇ ଗଣ୍ଠିଲାରୁ ଏତେ ରସ ବହୁଛି ରେ କଣ ସେଇ ରସ ଟାଣିବା ପାଇଁ ଗୋଟେ ମାଛି ମତେ ତା ଭିତରେ ପଶି ଯାଉଛି ଏତେ ରସ ବହୁଛି ହଉ ହଉ ହେଲେ କଣ କଲୁ ସେଇଟାକୁ ଅତି ଜାଗ୍ରତରେ ରଖିଦେଲି ରଖିଦେଇ ସ୍ନାନ ସାରିବାକୁ ଯାଉଛି ସ୍ନାନ ସାରିକି ଆସିଲା ସମୟରେ ରାସ୍ତାରେ ମା ଭଉଣୀ ସବୁ ପଚାରୁଛନ୍ତି କଣ ବୋଲି ଆଲୋ ମାଉସୀ ଆଜି ଏତେ କର କାହିଁ ମୁଁ ତାଙ୍କୁ ଛଳନାରେ କହୁଛି ମୋ ଘରେ କେତେ କାମ ପଡିଥିଲା ଝିଅ ସେପଟେ ମିଠାରେ ମନ ଅଛି ମୋ ଗଣ୍ଠିଲେ କାଇଡା ଅଛି ଏତିକି ତାଙ୍କୁ କହିଦେଇ ଘରକୁ ଆସିଲି ଘରକୁ ଆସି କିଏ କାଳେ ଦେଖିଦେଲେ ଜାଣିଦେଲେ ମାଗିଦେବେ ବୋଲି ଦୁଇ ପଟ କିଣିଦେଲି ଲୋକ ଦେଖିଦେବେ କବାଟଟାକୁ କିଣିଦେଲେ କିଣି ଦେଇକି ଅନ୍ଧାର ଘରେ ଖୋଲି ଦେଇକି ଟାଉ ଦି ପୁଳା ଖାଇଥିଲ ପୁଳି କଞ୍ଚା ଗୁହରେ କହିଲେ ମାଉସୀ ତତେ ଟିକେ ଲାଜ ଲାଗେ ସେଇଟା ମିଠା ଲାଗିଲା ନା ଆମ୍ବିଳି ଲାଗିଲା କହିଲେ ମାଉସୀ ମୋ ଉପରେ ଛେପ ପକାନା ମାଉସୀ ଲୋ ମୁଁ ସେମିତି ପୁଅ ନୁହଁ ମୁଁ ତତେ କେବେ ହେଲେ ସେମିତି ଅଖା ଧୋଇବା ପାଇଁ ସୁଯୋଗ ମୁଁ ତ ଘରେ ଧର୍ମର ପୁଅ ହେଇ ରହିବି ନା ମୋର କାମ କଣ ଜାଣିଛୁ କଣ ପ୍ରତିଦିନ ମୋ ଫୁଲ ଗୁନ୍ଥୁଛି ଫୁଲ ତୋଳି ଆଣି ଦବୁ ନା ମାଉସୀ ତୁ ତ ପ୍ରତ୍ୟେକ ଦିନ ଫୁଲ ଗୁନ୍ଥୁଛୁ ଏ ଫୁଲ କେତୋଟି ହାର ଗୁନ୍ଥୁଛୁ 3ଟି ହାର କାହା କାହା ପାଇଁ ଗୋଟେ ହାର ଦଉଛି ରାଜାକୁ ଗୋଟେ ହାର ଦଉଛି ରାଣୀକୁ ଆଉ ଗୋଟେ ହାର ନେଇ ଦଉଛି ତାଙ୍କ ଝିଅ ତାରାବତୀ ଯେତେବେଳେ ତାରାବତୀ କଥାଟା ଆଗେ କର୍ଣ୍ଣରେ ଶୁଣିଦେଲା ରାଜକୁମାର ବିଦ୍ୟାଧର ଚିନ୍ତା କଲା ଏଇ ସ୍ଥାନରେ ରହିଲେ ମିଶିବା ପାଇଁ ମତେ ସୁବର୍ଣ୍ଣ ସୁଯୋଗ ପ୍ରତ୍ୟେକ ଦିନ ତ ମାଳି ବୁଢୀକୁ ଫୁଲ ଦଉଥାଏ ଦିନେ ଆଜ୍ଞା ମାଳି ବୁଢୀ ଫୁଲ ଗୁନ୍ଥୁଛି ସେଇ ସ୍ଥାନରେ ଯାଇ ରାଜକୁମାର ବିଦ୍ୟାଧର ପଣ୍ଡିତ ବସିଗଲା ତୁ ଏ ଫୁଲ ଗୁନ୍ଥୁଛୁ ଜୀବିକା ହେଲେ ମାଉସୀ ଏଠୁ ଅନ୍ତରେ ସୁଜରେ ଶୁଣ ପୂର୍ବ ମନେ ଚିନ୍ତା କଲା ତୁମର ତାର ମୁଁ ତ ପ୍ରତ୍ୟେକ ଦିନ ଫୁଲ ଗୁନ୍ଥୁଛୁ ମୁଁ ତ ଫୁଲ ଆଣି ଦେଉଛି ମୁଁ ଗୋଟେ କଥା ପଚାରିବି
दिने सुमने सुबने गुणी धन हमारी रे सुमने सुबने गुणी धन हमारी रे शिला से मलगी धन हमारी रे विद्या धरो तारो पाते वो शिला विद्या धरो तारो पाते वो शिला कोई विकास वितो भागी कोई हरे राजा सुत हरे राजा सुत धर्म रे माउसी मुटरो सुत हरे राजा सुत हरे राजा सुत फूल गुंतु अचुत हरे राजा सुत हरे राजा सुत तारापतिर कथाटा कही देछि राजकुमार विद्याधर चिंता कला माउसी को आज किछि कथा कहि मु हारटे गुंथि माउसी लो मते अनुमति देले मु गोटे सुंदर हार गुंथि था माउसी मु भैरव नगर अनेक हार गुंथि तो फूल हार ठारू भी मो हार सुंदर हो नाई लो माउसी तू जेमिति गुंथि सेमिति गुंथि जेते बेले माउसी अनुमति दे देला बेटा दुर्गा को मनरे ठाय करे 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 निश्चित गला के तपी जाए आजा निश्चित गला के तपी जाए पुष्करणी तके जहाज सुंदर देखा जाउची ना भलो देखा जाउची एटा को खुली गुन बिना सुतारे गुंथाई छी खुली देले छिड़ी जाई पारे अच्छा अच्छा याको नै एटा का गुलो राजा को नाइलो मौसी राजा को देले मालटा माननी को रानी को देबी तांको जियो तारावती के देले बेस तारावती के देबी हां ठीक अछि मन रहिला तबे मालटा धरि जीवन माननीय पंडित समाज हां रे मालिकार बुढ़ी की बुढ़ी आगे हारटा को जत्न र सहित धरि अच्छा अच्छा अरे बंगा